ଯେମିତିକି ଦେଖିଥିଲେ ହୋଲିରେ ବହୁତ ସାରା ମଜା ହେଇଗଲା। ଏବେ ମୁଁ ଯାଉଛି ଗାଁକୁ, କାହିଁକିନା ଗାଁରେ ଅଛି ଟିକିଏ ଯାତ୍ରା ଅଛି, ପଟୁଆରୀ ଅଛି, ଆପଣଙ୍କୁ ଦେଖେଇଦେବି। ମୁଁ ବଡ଼ ବାବୁଙ୍କ ଘରକୁ ଆସିଲି ହେରି, ଟିକିଏ ମୁଁ ଗାଡ଼ିରେ ବସିପଡ଼େ। ସୋ ମୁଁ କ'ଣ କହୁଥିଲି କି ମାନେ ଗାଁକୁ ଏବେ ଯାଉଛୁ ଆମେ ସମସ୍ତେ, ମାନେ ଫୁଲ୍ ଫ୍ୟାମିଲି ସେଇଠି ମୋତେ ଦେଖା ହେବ, ପୁରା ଫୁଲ୍ ଏନ୍ଜୟ ହେବ। ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ସାରା ମଜା ଅଛି ଯାହାକି ଆପଣ ସ୍କିପ୍ କଲେ ବିଲକୁଲ ବି ଦେଖିପାରିବେନି। ଏବେ ଜଷ୍ଟ ଆଉ 10-15 ମିନିଟ୍ ଭିତରେ ବାହାରି ପଡ଼ିବୁ ଆଉ ଗାଁରେ ମୁଁ ସିଧା ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି କ'ଣ। ବାକି ଆପଣମାନେ ଏବେ ବାଟରେ ସିନେମାଟିକ୍ ମାନେ ସିନ୍ କିଛି ଏନ୍ଜୟ କରନ୍ତୁ। ଗାଡ଼ିରେ କେତେ ଡେଉଁଥିଲା, ବର୍ତ୍ତମାନ ଭାଇ ଭେଁ ଭେଁକି କାନ୍ଦିକି ସିଧା ଶୋଇପଡ଼ିଛି। ମୁଁ ବି କାଲି ରାତିରେ ଏଡିଟିଂ କରିଛି, ମାନେ ପାଖାପାଖି 2 ଘଣ୍ଟା କି 3 ଘଣ୍ଟା ଶୋଇଛି। ମୋତେ ବି ବହୁତ ନିଦ ଲାଗିଲାନି, କାହିଁକିନା ଆଜି ରାତିରେ ବି ଟୋଟାଲ ମାନେ ଚେଞ୍ଜ ହେବାକୁ ପଡ଼ିବ ରାତି ଯାକ। ତ ମୁଁ ଯାଇକି ସିଧା ମାନେ କିଛି ସମୟ ଶୋଇପଡ଼ୁଛି ଆଉ ତାପରେ ରାତିକି ମୁଁ ଦେଖିବି। ମୋତେ ଏବେ ଶୋଇକି ଉଠିଲି, ଟି ସାର୍ଟଟା କରିଥିଲା ଆମ ସାଇରେ ଆଜି କରିଥିଲେ, ମାନେ ଟି ସାର୍ଟଟା କେମିତି ହେଇଛି କହିବ, ସମସ୍ତଙ୍କ ପାଇଁ ହେଇଛି, ମୋ ପାଇଁ ବି ହେଇଥିଲା, କମେଣ୍ଟରେ ଜଣାଇବ କେମିତି ହେଇଛି। ମୁଁ ଆଉ ବେଶୀ କିଛି କହୁନି, ସବୁ ମୋ ସରିଲାଣି, ଖିଆ ପିଆ ସବୁ ଶେଷ, ସିଧା ଆମ ଉପରେ ଯାଇକି ଆପଣଙ୍କୁ ପୁରା ଅନ୍ ଦ ସ୍ପଟ୍ ସବୁ ଜିନିଷ ଦେଖାଉଛି। Thank you।
ସବୁ ଏଇଠି ବାଜା ଫାଜା ସବୁ ଏମାନେ ତାଙ୍କର କାମ ସରିଲା ସେମାନେ ପଳେଇବେ। ତ ଦେଖୁ ସାର୍ ଅବସ୍ଥା କେମିତି ଆଉ ଭିଡ଼ିଓରେ ଦେଖିଦେବ କେମିତି ହେଇଥିଲା ଭାଇ। ଏଇଟା ବର୍ଷକୁ ଗୋଟେ ଥର ହିଁ ଆସେ, ତ ବର୍ଷରେ ଦେଖୁଥିବ କେତେ ଖୁସି ସମସ୍ତେ ଭାଇ। ତାଙ୍କ ବାଜାକୁ ଦେଖିକି ଆମର ପୁଣି ଆଉ ଥରେ ବାହାରିଲେଣି କମ୍ପିଟିସନ କରିବାକୁ, ପୁଣି ଦେଖ କମ୍ପିଟିସନ। Thank you।